ଜୟ ଜଗନ୍ନାଥ, welcome to my mini vlog। ଆଜି ଭ୍ଲଗ୍ରେ ଦେଖାଉଛି ଆମ ଘରର କେମିତି ସବୁ କାମ ଚାଲିଛି। ଯେହେତୁ ଭାଇର ବାହାଘର ପାଖେଇ ଆସିଲାଣି, ଘର ରଙ୍ଗ କାମ ଜମା ସରିବାର ନାଁ ହିଁ ଧରୁନି। ତ ଚାଲିଛି, ଲାଷ୍ଟ ମାନେ ପିରିୟଡ଼ ହେଇଗଲାଣି ସରିବାର। ତ ସେଥିପାଇଁ ବାହାରେ ବୋଉ ରୋଷେଇ କରୁଥିଲା। ଆଉ ଦେଖନ୍ତୁ, ଜ୍ୱାଇଁ ପୁଅ ବସିକି ଏଠି ମାଉସୀର ପୁଅ ସାଙ୍ଗରେ ଦେଖୁଛି ତାର ମେମୋରିଜ୍। ଆଉ କ'ଣ କରିବ? ଏମିତି କାମ ସରିବା ପରେ ଲଞ୍ଚ କରିଦେଇଥିଲି। ଲଞ୍ଚ ପରେ ଦିନ 4:30ରେ ପାର୍କରେ ଯାଇ ପହଞ୍ଚି ଯାଇଥିଲି, କାହିଁକିନା ମୋତେ ଟାଇମ୍ରେ ନ ପହଞ୍ଚିଲେ ବହୁତ ଗୁଡ଼ାଏ ଆଜି କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ପାର୍କରେ ପହଞ୍ଚିବାକୁ ପଡ଼ିଥିଲା। ଏଇଟା ଦେଖୁଛନ୍ତି ପାର୍କରେ ଏଇଟା ଷ୍ଟେଜ୍। ଏଠି ଡ୍ୟାନ୍ସ ପ୍ରାକ୍ଟିସ୍ କିମ୍ବା କିଛି ବି ୟୋଗା ଫୋଗା କଲେ ବହୁତ ସୁବିଧା ହୁଏ। ସେଥିପାଇଁ ଏଠି ମୁଁ ସମସ୍ତଙ୍କୁ ଯେଉଁ ଡାକିଥିଲେ ଏଇଠି ରିହର୍ସାଲ୍ କରିବା। ଆଉ କାହିଁକି ରିହର୍ସାଲ୍ କରୁଛି, ମୁଁ ଗୋଟେ ନେକ୍ସଟ ଭିଡ଼ିଓ ନିଶ୍ଚିନ୍ତ ଭାବରେ ଦେଖେଇବି। ସେଥିପାଇଁ ଏଇଠି ରିହର୍ସାଲ୍ ଚାଲିଛି। ଜିମ୍ର ତ ଭିଡ଼ିଓ ଦେଖେଇ ପାରିଲିନି। ଜିମ୍ରୁ ଫେରିଲା ପରେ ଆମେ ରେଡ଼ି ହେଇକି ଗୋଟେ ଦଶା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲୁ, ସାନ ମାଉସୀ ଆଉ ମୁଁ। ସେଠି ବହୁତ ବଢ଼ିଆ ପରିବେଶ ସୃଷ୍ଟି ହେଇଥିଲା, କାହିଁକିନା ସେଠି ଭଜନ ସଙ୍ଗୀତର ଆସର ଜମିଥିଲା। ସେଠି ଟିକେ ବସିକି ଆମେ ଭଜନ ଶୁଣିଲୁ। ଭଜନ ଶୁଣିବା ପରେ ଆମର ବଡ଼ ଭାଇମାନଙ୍କ ଫଟୋ ସେସନ୍ ଥିଲା। ଦେଖିପାରୁଥିବେ, ସେଠାର ମାହୋଲ ବହୁତ ସୁନ୍ଦର ଥିଲା। ବହୁତ ଲୋକମାନେ ବି ଆସିଥିଲେ, ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ବି ହେଇଥିଲା। ତାପରେ କିଛି ସମୟ ବସିବା ପରେ କ'ଣ ଖାଇବୁ ଡିସାଇଡ଼୍ କରିକି ମାଉସୀର ମୋର ଯାଇଥିଲୁ। ଫ୍ରୁଟ୍ସ ଆଉ ଡ୍ରାଏ ଫ୍ରୁଟ୍ ଖାଇଥିଲୁ, ତାପରେ ପେଡ଼ା, ତାପରେ ଏଇଟା ହେଉଛି ଗୋଟେ ବର୍ଫି, ଏସବୁ ଖାଇଥିଲା। ଗୋଟେ ଆଇସ୍କ୍ରିମ୍ ବି ଖାଇଥିଲୁ, ଦେଖେଇନି। ତାପରେ ଫାଇନାଲ୍ ପହଞ୍ଚି ଯାଇଥିଲୁ ମହାପ୍ରସାଦ ସେବନ କରିବା ପାଇଁ। ବହୁତ ହି ସୁନ୍ଦର ଥିଲା। ତାପରେ ଖାଇସାରିବା ପରେ ଆସି ଟିକେ ରିସେପସନ୍ ହଲ୍ରେ ବସି ଟିକେ ଗପସପ୍ କରିଥିଲୁ। ଏଇଠି ମୁଁ ମୋର ଭ୍ଲଗ୍ ଟିକେ ରଖୁଛି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।